ଥିଲେ ମୁଁ ସେତେବେଳେ ଭାବିନଥିଲି ଯେ ସେମାନେ ଗଣ୍ଡଗୋଳ ମାନବତର ଅଛନ୍ତି ବୋଲି। ପ୍ରଥମେ ସେମାନେ 3 ଜଣ ଥିଲେ, ତାପରେ ଆମେ RIFS ଯାଇକି ତ ସେ ଲୋକକୁ ଡାକି ମୁଁ ତାଙ୍କୁ ଫାଇନ୍ କାଟୁଛି ତାଙ୍କର। ସେମାନେ 3 ଜଣ ଜବରଦସ୍ତି ମନା କଲା ପରେ ବି ଆମର RI ଅଫିସ୍ ଭିତରେ ପଶିଗଲେ। ଆକ୍ଚୁଆଲି ଆଜି ସକାଳେ ଗୋଟେ ସେମାନେ 3 ଜଣ ପିଲା ସେମାନେ ଟ୍ୱିଟ୍ କରିଥିଲେ କଲେକ୍ଟରଙ୍କୁ ଆଉ ଆମର CM ଇଏକୁ ଯେ ନରିପୁର ଏରିଆରେ ଜଣଙ୍କର କି ଜଣେ ମାଟି ତାଡ଼ିକି ନେଇଯାଉଛି ବୋଲି। ତେଣୁ କଲେକ୍ଟରଙ୍କ ଇନ୍ଷ୍ଟ୍ରକ୍ସନ୍ରେ ମୋତେ ତହସିଲଦାର ପଠାଇଥିଲେ ସୁପରଭାଇଜର RIଙ୍କୁ ସାଙ୍ଗରେ ଯେ ତୁମେ ଇନକ୍ୱାରି କରିକି ଦେଖ କ'ଣ ହେଇଛି, ଆଉ ଯଦି ସେମିତି କିଏ କରୁଛି ତାକୁ ଫାଇନ୍ କର। ମୁଁ ଯାଇଥିଲି, ସେଠି ପହଞ୍ଚିଲା ପରେ ମୁଁ ଦେଖିବାକୁ ପାଇଲି ଜଣେ ତାଙ୍କର ବ୍ୟକ୍ତିଗତ ଜମି, ତାଙ୍କ ସେ ଆମକୁ ବିନା ପରମିସନରେ ସେ ମାଟି ଉଠାଇକି ନେଇଛନ୍ତି ବୋଲି। ତେଣୁ ତାଙ୍କୁ ଏତେ ସେତେ ଆମକୁ ଦେଖା କରିବାକୁ ଆସିଲେ, ମୁଁ ତାଙ୍କୁ କହିଲୁ ଆପଣ ଆସନ୍ତୁ RI ଅଫିସ୍, ଆସିକି ସେଠି ଆମେ ଆପଣ ଫାଇନ୍ କରିବୁ। ସେ କହିଲେ ହଉ ଆମେ ଆସୁଛୁ। ରାସ୍ତାରେ ଆସିଲା ବେଳକୁ ସେ 3 ଜଣ ପିଲା ଯେଉଁମାନେ ଟ୍ୱିଟ୍ କରିଥିଲେ ସେମାନେ ଗାଡ଼ି ଆଗରେ ଆସି ତାଙ୍କ ବାଇକ୍ ରଖିଦେଲେ। ତାଙ୍କୁ କହିଲେ କ'ଣ ହେଉଛି, କେମିତି ଏମିତି କ'ଣ କରୁଛ ସବୁ, ଆଉ ମୋତେ ଇଆଡ଼େ ସେଆଡ଼ୁ ବାଜେ କଥା କହିଲେ। ମୁଁ କହିଲି ତୁମେ ଟ୍ୱିଟ୍ କରିଥିଲ? ସେ କହିଲେ ହଁ ଆମେ କରିଥିଲୁ। ମୁଁ କହିଲି ତୁମେ ଯଦି ଟ୍ୱିଟ୍ କରିଥିଲ ତାହେଲେ ତୁମ ଟ୍ୱିଟର୍ ମୁଁ ଇନକ୍ୱାରି କରିଛି, ଆଉ ତୁମେ କିଛି ବ୍ୟସ୍ତ ମାନେ ଆମେ ତାଙ୍କୁ ଫାଇନ୍ କରିବୁ। କାରଣ ମୁଁ ତାର ସିରିୟସ୍ନେସ୍ଟା ଜାଣିନି ଯେ ସେମାନେ କ'ଣ ତାଙ୍କ ଭିତରେ ହେଇଛି ନାହିଁ ମୁଁ ଜାଣିନି। ମୁଁ ସିମ୍ପଲି ଗୋଟେ ମାଟି ଜଣେ ଚାଡ଼ିଛି ତାର ଫାଇନ୍ ଆମେ ଯେମିତି କରୁ ଆମେ ସେମିତି କରିବା ପାଇଁ ମୁଁ କହିଲି। ମୁଁ କହିଲି ମୁଁ ଯାଉଛି RIFS, ତାଙ୍କୁ ଫାଇନ୍ ହେବ, ମୁଁ ତାଙ୍କୁ ଡାକିଛି। କିଛି କହିଲେଣି, ସେଠୁ କହିଲେ ହଉ ଠିକ୍ ଅଛି ଆମେ ଦେଖୁଛୁ ଆପଣ କ'ଣ କରୁଛନ୍ତି। ମୁଁ ପଳେଇ ଆସିଲି, ମୁଁ ସେତେବେଳେ ଭାବିନଥିଲି ଯେ ସେମାନେ ଗଣ୍ଡଗୋଳ ମାନବତର ଅଛନ୍ତି ବୋଲି। ପ୍ରଥମେ ସେମାନେ 3 ଜଣ ଥିଲେ, ତାପରେ ଆମେ RIFS ଯାଇକି ତ ସେ ଲୋକକୁ ଡାକି ମୁଁ ତାଙ୍କୁ ଫାଇନ୍ କାଟୁଛି ତାଙ୍କର। ସେମାନେ 3 ଜଣ ଜବରଦସ୍ତି ମନା କଲା ପରେ ବି ଆମର RI ଅଫିସ୍ ଭିତରେ ପଶିଗଲେ, ପୁରା ଭିତରକୁ ଚାଲିଗଲେ। ଭିତରକୁ ଚାଲି ଯାଇକି ମୋତେ ଅସୁବିଧା ସାରା ଗାଳି ଗୁଲଜ କରିବା, ଗୋଟେ ମହିଳା ଅଫିସର କହିକି ଆଉ ଅନ୍ୟାନ୍ୟ ଖରାପ ଭାଷା ବ୍ୟବହାର କଲେ। ଟିକ୍ଟକ୍ ବାଲି ତୁ ସିଏ କି ମାଜିଷ୍ଟ୍ରେଟ୍ ତୁ, ଏଇ ଟାଇପ୍ର କହିକି ମୁଁ ତାଙ୍କୁ ବୁଝିବାକୁ ଚେଷ୍ଟା କଲି। ତୁମେ କାହାକୁ କ'ଣ କହୁଛ ଜାଣିପାରୁନ, ତୁମେ ତ ଟ୍ୱିଟ୍ କରିଥିଲ, ତୁମ ଟ୍ୱିଟ୍ର ମୁଁ ଇନକ୍ୱାରି କରିକି ତୁମକୁ ଫାଇନ୍ କରାହେଉଛି। ତାପରେ ସେ ଆରମ୍ଭ କଲେ ବହୁତ କିଛି ଭାଷା ଗାଳିଆ, ତୁମେ ମନା କଲେ ମୋତେ ଭିଡ଼ିଓ କରୁଥିଲେ। ମୁଁ କହିଲି କାହିଁ ଏସବୁ କରୁଛ, ପିଲାଳିଆ ଗୁଡ଼ା କାହିଁ କହୁଛ, ଭିଡ଼ିଓ କାହିଁ କରୁଛ, ମନା କଲାବେଳକୁ ସେଠୁ ଆଉ କହିଲେ ଆମେ କରିବୁ, ଆମେ ପବ୍ଲିକ, ଆମ ଯାହା ଇଚ୍ଛା ଆମେ ତୁମ ସହିତ କରିବୁ। ସକାଳେ ଗୋଟେ ସେମାନେ 3 ଜଣ ପିଲା ସେମାନେ ଟ୍ୱିଟ୍ କରିଥିଲେ କଲେକ୍ଟରଙ୍କୁ ଆଉ ଆମର CM ଇଏକୁ ଯେ ନରିପୁର ଏରିଆରେ ଜଣଙ୍କର କି ଜଣେ ମାଟି ତାଡ଼ିକି ନେଇଯାଉଛି ବୋଲି। ତେଣୁ କଲେକ୍ଟରଙ୍କ ଇନ୍ଷ୍ଟ୍ରକ୍ସନ୍ରେ ମୋତେ ତହସିଲଦାର ପଠାଇଥିଲେ ସୁପରଭାଇଜର RIଙ୍କୁ ସାଙ୍ଗରେ ଯେ ତୁମେ ଇନକ୍ୱାରି କରିକି ଦେଖ କ'ଣ ହେଇଛି, ଆଉ ଯଦି ସେମିତି କିଏ କରୁଛି ତାକୁ ଫାଇନ୍ କର। ମୁଁ ଯାଇଥିଲି, ସେଠି ପହଞ୍ଚିଲା ପରେ ମୁଁ ଦେଖିବାକୁ ପାଇଲି ଜଣେ ତାଙ୍କର ବ୍ୟକ୍ତିଗତ ଜମି, ତାଙ୍କ ସେ ଆମକୁ ବିନା ପରମିସନରେ ସେ ମାଟି ଉଠାଇକି ନେଇଛନ୍ତି ବୋଲି। ତେଣୁ ତାଙ୍କୁ ଏତେ ସେତେ ଆମକୁ ଦେଖା କରିବାକୁ ଆସିଲେ, ମୁଁ ତାଙ୍କୁ କହିଲୁ ଆପଣ ଆସନ୍ତୁ RI ଅଫିସ୍, ଆସିକି ସେଠି ଆମେ ଆପଣ ଫାଇନ୍ କରିବୁ। ସେ କହିଲେ ହଉ ଆମେ ଆସୁଛୁ। ରାସ୍ତାରେ ଆସିଲା ବେଳକୁ ସେ 3 ଜଣ ପିଲା ଯେଉଁମାନେ ଟ୍ୱିଟ୍ କରିଥିଲେ ସେମାନେ ଗାଡ଼ି ଆଗରେ ଆସି ତାଙ୍କ ବାଇକ୍ ରଖିଦେଲେ। ତାଙ୍କୁ କହିଲେ କ'ଣ ହେଉଛି, କେମିତି ଏମିତି କ'ଣ କରୁଛ ସବୁ, ଆଉ ମୋତେ ଇଆଡ଼େ ସେଆଡ଼ୁ ବାଜେ କଥା କହିଲେ। ମୁଁ କହିଲି ତୁମେ ଟ୍ୱିଟ୍ କରିଥିଲ? ସେ କହିଲେ ହଁ ଆମେ କରିଥିଲୁ। ମୁଁ କହିଲି ତୁମେ ଯଦି ଟ୍ୱିଟ୍ କରିଥିଲ ତାହେଲେ ତୁମ ଟ୍ୱିଟର୍ ମୁଁ ଇନକ୍ୱାରି କରିଛି, ଆଉ ତୁମେ କିଛି ବ୍ୟସ୍ତ ମାନେ ଆମେ ତାଙ୍କୁ ଫାଇନ୍ କରିବୁ। କାରଣ ମୁଁ ତାର ସିରିୟସ୍ନେସ୍ଟା ଜାଣିନି ଯେ ସେମାନେ କ'ଣ ତାଙ୍କ ଭିତରେ ହେଇଛି ନାହିଁ ମୁଁ ଜାଣିନି। ମୁଁ ସିମ୍ପଲି ଗୋଟେ ମାଟି ଜଣେ ଚାଡ଼ିଛି ତାର ଫାଇନ୍ ଆମେ ଯେମିତି କରୁ ଆମେ ସେମିତି କରିବା ପାଇଁ ମୁଁ କହିଲି। ମୁଁ କହିଲି ମୁଁ ଯାଉଛି RIFS, ତାଙ୍କୁ ଫାଇନ୍ ହେବ, ମୁଁ ତାଙ୍କୁ ଡାକିଛି। କିଛି କହିଲେଣି, ସେଠୁ କହିଲେ ହଉ ଠିକ୍ ଅଛି ଆମେ ଦେଖୁଛୁ ଆପଣ କ'ଣ କରୁଛନ୍ତି। ମୁଁ ପଳେଇ ଆସିଲି, ମୁଁ ସେତେବେଳେ ଭାବିନଥିଲି ଯେ ସେମାନେ ଗଣ୍ଡଗୋଳ ମାନବତର ଅଛନ୍ତି ବୋଲି। ପ୍ରଥମେ ସେମାନେ 3 ଜଣ ଥିଲେ, ତାପରେ ଆମେ RIFS ଯାଇକି ତ ସେ ଲୋକକୁ ଡାକି ମୁଁ ତାଙ୍କୁ ଫାଇନ୍ କାଟୁଛି ତାଙ୍କର। ସେମାନେ 3 ଜଣ ଜବରଦସ୍ତି ମନା କଲା ପରେ ବି ଆମର RI ଅଫିସ୍ ଭିତରେ ପଶିଗଲେ, ପୁରା ଭିତରକୁ ଚାଲିଗଲେ। ଭିତରକୁ ଚାଲି ଯାଇକି ମୋତେ ଅସୁବିଧା ସାରା ଗାଳି ଗୁଲଜ କରିବା, ଗୋଟେ ମହିଳା ଅଫିସର କହିକି ଆଉ ଅନ୍ୟାନ୍ୟ ଖରାପ ଭାଷା ବ୍ୟବହାର କଲେ। ଟିକ୍ଟକ୍ ବାଲି ତୁ ସିଏ କି ମାଜିଷ୍ଟ୍ରେଟ୍ ତୁ, ଏଇ ଟାଇପ୍ର କହିକି ମୁଁ ତାଙ୍କୁ ବୁଝିବାକୁ ଚେଷ୍ଟା କଲି। ତୁମେ କାହାକୁ କ'ଣ କହୁଛ ଜାଣିପାରୁନ, ତୁମେ ତ ଟ୍ୱିଟ୍ କରିଥିଲ, ତୁମ ଟ୍ୱିଟ୍ର ମୁଁ ଇନକ୍ୱାରି କରିକି ତୁମକୁ ଫାଇନ୍ କରାହେଉଛି। ତାପରେ ସେ ଆରମ୍ଭ କଲେ ବହୁତ କିଛି ଭାଷା ଗାଳିଆ, ତୁମେ ମନା କଲେ ମୋତେ ଭିଡ଼ିଓ କରୁଥିଲେ। ମୁଁ କହିଲି କାହିଁ ଏସବୁ କରୁଛ, ପିଲାଳିଆ ଗୁଡ଼ା କାହିଁ କହୁଛନ୍ତି, ଭିଡ଼ିଓ କାହିଁ କରୁଛ, ମନା କଲାବେଳକୁ ସେଠୁ ଆଉ କହିଲେ ଆମେ କରିବୁ, ଆମେ ପବ୍ଲିକ, ଆମ ଯାହା ଇଚ୍ଛା ଆମେ ତୁମ ସହିତ କରିବୁ।